ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଆଧ୍ୟାତ୍ମିକ କାହାଣୀ ଭିତରକୁ ଯିବା ଏବଂ ସେଥିରୁ ଦିବ୍ୟତା, ଅହଙ୍କାର ଆଉ ଶେଷରେ ମୁକ୍ତି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆଉ ଏହାର ଆରମ୍ଭ ହେଉଛି ଗୋଟେ ବଡ଼ ରହସ୍ୟମୟ କଥାରୁ। ଭଗବାନ କୃଷ୍ଣଙ୍କର ଜଣେ ଅନ୍ଧ ଭକ୍ତ ଥିଲେ, ଆଉ ତାଙ୍କର ହେଇ ଗୋଟିଏ କଥା ହିଁ ପୁରା କାହାଣୀର ମୂଳଦୁଆ। ଏବେ ପ୍ରଶ୍ନ ଉଠୁଛି, ଏମିତି କେମିତି ହେଲା? ଭଗବାନ ନିଜେ ସାମ୍ନାକୁ ଆସିଲେ, ହେଲେ ବି ଭକ୍ତକୁ ଦୃଷ୍ଟିଶକ୍ତି ଦେଲେନି? ଏହି ପ୍ରଶ୍ନ ଭିତରେ ହିଁ ଗୋଟେ ବଡ଼ କଥା ଲୁଚି ରହିଛି, ଆଉ ସେଇଟା ହେଉଛି ଈଶ୍ୱରଙ୍କ କୃପା ପାଇବାର ଦୁଇଟା ଅଲଗା ଅଲଗା ରାସ୍ତା। ହଉ, ତେବେ ଚାଲନ୍ତୁ ଆମର ପ୍ରଥମ ଭାଗକୁ ଯିବା। ଏଠି ଆମେ ଦେଖିବା ଭଗବାନ କୃଷ୍ଣ ମାନେ ଠାକୁରଜୀ ଆଉ ତାଙ୍କ ପ୍ରିୟ ରାଧାରାଣୀ, ଯାହାକୁ ଶ୍ରୀଜୀ ବୋଲି କୁହାଯାଏ, ତାଙ୍କ ସ୍ୱଭାବ ଭିତରେ କେତେ ବଡ଼ ଫରକ ଅଛି। ଦେଖନ୍ତୁ, ଏଇଟା କେତେ ମଜାଦାର କଥା। ଭକ୍ତଙ୍କୁ ସାହାଯ୍ୟ କରିବାର ଦୁଇଟା ଏକଦମ ଅଲଗା ଉପାୟ। ଗୋଟେ ପଟେ ହେଲେ ଠାକୁରଜୀ, ସେ ଦେଖନ୍ତି କାହା ଭିତରେ କେତେ ଯୋଗ୍ୟତା ଅଛି, ସେହି ଅନୁସାରେ ଆଶୀର୍ବାଦ ମିଳିବ। କିନ୍ତୁ ଆର ପଟେ ଶ୍ରୀଜୀ କ'ଣ କରନ୍ତି? ସେ ଆଗ ଯୋଗ୍ୟତା ଦିଅନ୍ତି, ମାନେ କାତ୍ରଟାକୁ ବଡ଼ କରିଦିଅନ୍ତି, ଆଉ ତାପରେ ସେଥିରେ ଆଶୀର୍ବାଦ ଭରି ଦିଅନ୍ତି। କେତେ ବଡ଼ ଫରକ, ନୁହେଁ କି? ଆଉ ଏଇ ପାର୍ଥକ୍ୟଟା ସୁରଦାସଙ୍କ କାହାଣୀରୁ ପୁରା ସ୍ପଷ୍ଟ ହେଇଯାଏ। ହେଲା କ'ଣ ନା, ଭଗବାନ କୃଷ୍ଣ ଏକା ଆସିଲେ ଆଉ ସୁରଦାସଙ୍କ କହିଲେ ମୋତେ ଛୁଇଁବା ପାଇଁ। କିନ୍ତୁ ସୁରଦାସ ସାଙ୍ଗେ ସାଙ୍ଗେ ଜାଣିଗଲେ ଯେ ଏଠି ଶ୍ରୀଜୀ ନାହାନ୍ତି। କେମିତି? କାରଣ ସେ ତଥାପି ଅନ୍ଧ ଥିଲେ। ତାଙ୍କର ବିଶ୍ୱାସ ଥିଲା ଯଦି ଶ୍ରୀଜୀ ଆସିଥାନ୍ତେ, ତାଙ୍କ କୃପାରୁ ସେହି ମୁହୂର୍ତ୍ତରେ ହିଁ ଦୃଷ୍ଟିଶକ୍ତି ଫେରି ଆସିଥାନ୍ତା। ଆଚ୍ଛା, ଏବେ ଆମେ ଆଉ ଗୋଟେ କାହାଣୀ ଆଡ଼କୁ ଯିବା। ଆଉ ଏଇଟା ହେଉଛି ରାବଣର କାହାଣୀ। ଦେଖିବା କେମିତି ତାର ଅଭିମାନ ହିଁ ତାର ସବୁଠୁ ବଡ଼ ଶତ୍ରୁ ପାଲଟିଗଲା। ରାବଣ ଯେତେବେଳେ ପୁରା ଦୁନିଆ ଜିତି ସାରିଲା, ତାକୁ ଲାଗିଲା ତାଠୁ ବଳି ଶକ୍ତିଶାଳୀ ଆଉ କେହି ନାହାନ୍ତି। ସେହି ଅଭିମାନରେ ସେ ଫାଟି ପଡ଼ୁଥିଲା। କିନ୍ତୁ ଜଣେ ବୟସ୍କ ଲୋକ ତାକୁ ଗୋଟେ ଚେତାବନୀ ଦେଲେ। କହିଲେ, ସବୁ ଠିକ୍ ଅଛି, କିନ୍ତୁ ଭୁଲରେ ବି କେବେ ଅଯୋଧ୍ୟାର ରାଜା ରଘୁଙ୍କ ସାମ୍ନାକୁ ଯିବୁନି। ତ ରାବଣ କ'ଣ କଲା? ଜଣେ ଛାତ୍ରର ବେଶ ଧରି ପହଞ୍ଚିଗଲା, ଆଉ ସେଠି ସେ ଯାହା ଦେଖିଲା ତା ଆଖି ଖୋସି ହୋଇଗଲା। ତିନିଟା ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରଥମେ, ରାଜା ରଘୁ ଅଯୋଧ୍ୟାରେ ବସି ମନ୍ତ୍ରପୁତ ପାଣିରେ ଦକ୍ଷିଣ ଭାରତରେ ଗୋଟେ ସିଂହକୁ ମାରିଦେଲେ। ଦ୍ୱିତୀୟରେ, ନଈ କୂଳରେ ବସି ବସି କେବଳ ମନେ ପକେଇ ରାବଣର ଲଙ୍କାର ପୁରା ସଠିକ୍ ମାନଚିତ୍ର ଆଙ୍କିଦେଲେ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ରାବଣ ଏହାର କାରଣ ଖୋଜିଲା, ସେ ଜାଣିଲା ଯେ ରଘୁଙ୍କର ଏଇ ଶକ୍ତି ତାଙ୍କ ନିଜର ନୁହେଁ, ବରଂ ତାଙ୍କ ପତ୍ନୀଙ୍କ ପତିବ୍ରତା ଧର୍ମରୁ ଆସୁଛି। ରାବଣ ଭାବିଲା, ଏହି ଶକ୍ତିକୁ କୌଣସି ମତେ ଭାଙ୍ଗିବାକୁ ପଡ଼ିବ। ସେ ନିଜେ ରାଜା ରଘୁଙ୍କ ବେଶ ଧରି ତାଙ୍କ ପତ୍ନୀଙ୍କ ପାଖକୁ ଗଲା। କିନ୍ତୁ ସେ ତତ୍କ୍ଷଣାତ୍ ଧରା ପଡ଼ିଗଲା। କାହିଁକି ଜାଣିଛନ୍ତି? କାରଣ ରାବଣ ଭିତରେ ରଘୁଙ୍କ ଭଳି ନମ୍ରତା ନଥିଲା। ରାଜା ରଘୁ ଯେତେବେଳେ ବି ନିଜ ଘରକୁ ଆସନ୍ତି, ସେ ଆଗ ଅଯୋଧ୍ୟାର ମାଟିକୁ ମୁଣ୍ଡିଆ ମାରନ୍ତି। ଏଇ ଛୋଟ କଥାଟି ରାବଣ କରିନଥିଲା, ଆଉ ସେଇଠୁ ହିଁ ଧରା ପଡ଼ିଗଲା। ଆଉ ଏଇଠୁ ଆରମ୍ଭ ହେଲା ସେଇ ଭାଗ୍ୟର ଖେଳ। ଦେଖନ୍ତୁ କେମିତି ସବୁ ଘଟଣା ଯୋଡ଼ି ହୋଇଯାଉଛି। ବ୍ରହ୍ମା ଭବିଷ୍ୟବାଣୀ କଲେ ଯେ ରାଜା ରଘୁ ରାବଣକୁ ମାରିବା ପାଇଁ ଯେଉଁ ତୀର ଚଳାଇଥିଲେ, ସେଇ ତୀରରେ ହିଁ ରାବଣର ମୃତ୍ୟୁ ହେବ, ଆଉ ତାକୁ ଚଳାଇବେ ଭଗବାନ ରାମ। ଏକଥା ଜାଣି ରାବଣ କ'ଣ କଲା? ସେ ତପସ୍ୟା କରି ବ୍ରହ୍ମାଙ୍କୁ ହିଁ ଠକିଦେଲା, ଆଉ ସେଇ ତୀରକୁ ନିଜେ ନେଇଗଲା। କିନ୍ତୁ ଶେଷରେ ହନୁମାନ ବ୍ରାହ୍ମଣ ବେଶରେ ଆସି ରାବଣର ପତ୍ନୀ ମନ୍ଦୋଦରୀଙ୍କୁ ଠକି ସେଇ ତୀର କେଉଁଠି ଲୁଚିଛି ଜାଣିନେଲେ। ଆଉ ସେଇ ତୀର ଯେତେବେଳେ ରାମଙ୍କ ହାତକୁ ଆସିଲା, ଭବିଷ୍ୟବାଣୀ ସତ ହେଲା। ଦେଖିଲେ ରାବଣର ଅଭିମାନ କେମିତି ଭାଗ୍ୟ, ଭକ୍ତି ଆଉ ବୁଦ୍ଧି ଆଗରେ ହାରିଗଲା। ରାବଣର କାହାଣୀରୁ ଆମେ ଦେଖିଲେ ଅଭିମାନର ପରିଣାମ କ'ଣ ହୁଏ। ଏବେ ଆଉ ଗୋଟେ କାହାଣୀ ଶୁଣନ୍ତୁ, ଯାହା ଏ କଥାକୁ ଆହୁରି ସ୍ପଷ୍ଟ କରିଦେବ। ଏଥିରୁ ଜଣାପଡ଼ିବ ଯେ କେହି ଯେତେ ବଡ଼ ଦିବ୍ୟ ବଂଶର ହୋଇଥାଉ ନା କାହିଁକି, ଅହଙ୍କାର କାହାକୁ ଛାଡ଼େନି। କଥାଟା ହେଉଛି ଭଗବାନ କୃଷ୍ଣଙ୍କ ପୁଅମାନଙ୍କର। ସେମାନେ ଅହଙ୍କାରରେ ଏତେ ମାତି ଯାଇଥିଲେ ଯେ ସେମାନେ କିଛି ଋଷିମାନଙ୍କର ଜ୍ଞାନ ପରୀକ୍ଷା କରିବାକୁ ବାହାରିଲେ। ଭାବିଲେ ଟିକେ ମଜା କରାଯିବ। ସେମାନେ କ'ଣ କଲେ ନା, ନିଜ ଭାଇ ଶାମ୍ବକୁ ଗୋଟେ ଗର୍ଭବତୀ ମହିଳାର ବେଶ କରାଇଦେଲେ। ଆଉ ଋଷିମାନଙ୍କ ପାଖକୁ ଯାଇ ଠଟ୍ଟା କରି ପଚାରିଲେ, କହିଲେ, ଦେଖି ଏହାର ପୁଅ ହବ ନା ଝିଅ? ହେଲେ ଋଷିମାନେ ତ ସବୁ ଜାଣିପାରିଲେ। ସେମାନଙ୍କର ତପସ୍ୟାର ଅପମାନ ଦେଖି ସେମାନେ କ୍ରୋଧରେ ଜଳିଗଲେ। ଆଉ ସେଇଠି ସେମାନେ ଗୋଟେ ଏମିତି ଭୟଙ୍କର ଅଭିଶାପ ଦେଲେ, ଯାହା ସେମାନଙ୍କର ପୁରା ବଂଶର ଭାଗ୍ୟ ବଦଳାଇ ଦେଲା। ଆଉ ସାଙ୍ଗେ ସାଙ୍ଗେ ଯେମିତି ହିଁ ଶାମ୍ବର ପେଟରୁ ଲୁଗା କଢ଼ାଗଲା, ସେଇଠୁ ବାହାରିଲା ଗୋଟେ ଶକ୍ତ ଲୁହାର ମୂଷଳ। ବାସ୍ ସେଇ ଗୋଟିଏ ମୂଷଳ ହିଁ ସେମାନଙ୍କର ପୁରା ବଂଶର ବିନାଶର କାରଣ ପାଲଟିଗଲା। ଯେତେବେଳେ ସେମାନେ ଜାଣିଲେ ଯେ ଋଷିଙ୍କ ଅଭିଶାପ ଫଳିବାକୁ ଯାଉଛି, ସେମାନେ ଭୟରେ ଦୌଡ଼ିଲେ କୃଷ୍ଣଙ୍କ ପାଖକୁ।
ଏବେ ଆଉ କିଛି ଉପାୟ ନଥିଲା। ଆଉ ଏଇଠୁ ଆରମ୍ଭ ହେଉଛି ଆମ କାହାଣୀର ଶେଷ ଭାଗ, ମୁକ୍ତିର ରାସ୍ତା। କୃଷ୍ଣ ସେମାନଙ୍କୁ ଦେଖି ବୁଝେଇଲେ ଯେ ଦେଖ, ଏହି ପୃଥିବୀରେ ନିଜ ପରିଚୟ ଯାହା ବି ହେଉନା କାହିଁକି, କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଋଷିମାନଙ୍କୁ ଅପମାନ କରିବା ଗୋଟେ ବହୁତ ବଡ଼ ଭୁଲ ଥିଲା, କିନ୍ତୁ ସେ ସେମାନଙ୍କୁ ସେଥିରୁ ବାହାରିବାର ଗୋଟେ ଉପାୟ ମଧ୍ୟ ବତେଇଲେ। କୃଷ୍ଣ କହିଲେ, ଯାଅ, ସୋମନାଥଙ୍କ ଶରଣକୁ ଯାଅ। ସୋମନାଥ ମାନେ ଭଗବାନ ଶିବ। ତାଙ୍କୁ ଚନ୍ଦ୍ରଙ୍କର ପ୍ରଭୁ ବୋଲି କୁହାଯାଏ, ଆଉ ତାଙ୍କର ପରିଚୟ ହିଁ ହେଉଛି ଅଭିଶାପରୁ ମୁକ୍ତି ଦେବା। ଏହା ପଛରେ ବି ଗୋଟେ ପୁରୁଣା କାହାଣୀ ଅଛି। ଚନ୍ଦ୍ରଦେବତାଙ୍କୁ ତାଙ୍କ ଶ୍ୱଶୁର ଦକ୍ଷ ଅଭିଶାପ ଦେଇଥିଲେ ଯେ ତାଙ୍କର ସବୁ ଆଲୋକ ଚାଲିଯିବ। ଆଉ ସତରେ ଚନ୍ଦ୍ର 15 ଦିନ ଧରି କ୍ଷୟ ହେବାକୁ ଲାଗିଲେ, ଯେପର୍ଯ୍ୟନ୍ତ ଅମାବାସ୍ୟାରେ ସେ ପୁରା ଅଦୃଶ୍ୟ ହେବାକୁ ବସିଲେ। ସେତେବେଳେ ଭଗବାନ ଶିବ ପ୍ରକଟ ହେଲେ ଆଉ ଗୋଟେ ବରଦାନ ଦେଲେ। ସେ ଅଭିଶାପକୁ ପୂରାପୂରି ହଟେଇଲେନି, କିନ୍ତୁ ତାର ପ୍ରଭାବକୁ ଓଲଟେଇ ଦେଲେ। ଫଳରେ ଚନ୍ଦ୍ର ପୁଣି 15 ଦିନ ବଢ଼ିବାକୁ ଲାଗିଲେ ଆଉ ପୂର୍ଣ୍ଣିମାରେ ନିଜର ପୂର୍ଣ୍ଣ ରୂପ ଫେରିପାଇଲେ। ଏହିଥିପାଇଁ ତ ସୋମନାଥ ହେଉଛନ୍ତି ଅଭିଶାପ ମୋଚନର ସବୁଠୁ ବଡ଼ ସ୍ଥାନ। ତେବେ ଏ ସବୁ କାହାଣୀ ପରେ ଆମେ ପୁଣି ସେଇ ପ୍ରଥମ ପ୍ରଶ୍ନ ପାଖକୁ ଫେରିଆସିବା। କିନ୍ତୁ ଏବେ ପ୍ରଶ୍ନଟା ଟିକେ ବଦଳି ଯାଇଛି। ଅହଙ୍କାରର ପତନରୁ ବଞ୍ଚିବା ପାଇଁ କେଉଁ ରାସ୍ତା ବାଛିବା ଉଚିତ? ନିଜକୁ ସୁଧାରିବା ପାଇଁ କଠିନ ପରିଶ୍ରମ କରିବାର ରାସ୍ତା, ନା ବିନା ସର୍ତ୍ତରେ ନିଜକୁ ସମର୍ପଣ କରି କୃପା ପାଇବାର ରାସ୍ତା? ବାସ୍ତବରେ ଏହି ଦୁଇଟି ରାସ୍ତା ଭିତରୁ ଗୋଟିଏକୁ ବାଛିବା ହିଁ ପ୍ରତ୍ୟେକ ଆଧ୍ୟାତ୍ମିକ ଯାତ୍ରାର ମୂଳ କଥା।